ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ସକାଳୁ ସକାଳୁ ଅଛି, କାମ ଷ୍ଟାର୍ଟ ହେଇଯାଇଛି ମୋର। ଏଠି ବସି ୱାସିଂ ମେସିନ୍ରେ କପଡ଼ା ସଫା ଚାଲିଛି, କାମ ମାନେ ମେସିନ୍ କାମ କରୁଛି, ବାକି ମୁଁ କପଡ଼ା ସବୁ ସଫା କରିବା ପାଇଁ ପକାଇ ଦେଇଛି। କିନ୍ତୁ ବହୁତ ଦିନ ହେଲା ମେସିନ୍ଟା ୟୁଜ୍ ହେଇନଥିଲା, ତ ଖରାପ ହେଇଯିବ କହିକି ତାକୁ ୱାସ୍ ପାଇଁ ପକାଇ ଦେଇଛି। ଏବେ ଅଲରେଡ଼ି ୱାସ୍ ହେଇସାରିଲାଣି, ତାକୁ ବାହାର କରିବି, ନେଇକି ଶୁଖିବାକୁ ପଡ଼ିବ। ପରେ ମିଶୁଛି ଆପଣମାନଙ୍କ ସାଥେ ରହିଯିବ, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ସକାଳେ ତ ମୋର ଏମିତି ଯେମିତି ଡେଲି ମାନେ ଡେଲି ରୁଟିନ୍ ଥିଲା, ଯେମିତି କପଡ଼ା ସଫା କରିବାର, ତା'ପରେ ବର୍ତ୍ତମାନ ସଫା ରୋଷେଇ, ଯେମିତି ଗୋଟେ ନର୍ମାଲି ହାଉସ୍ ଟାଇପ୍ର ଯେମିତି ସବୁ କାମ, ସେ ସବୁ କାମ ସରିଲା। ଆଉ ବାସ୍ ଖାଇବା, ଝିଅ ଏବେ ଖାଇ ବସିଛି ସ୍କୁଲ୍ରୁ ଆସିକି, ଆଉ ମୋର ଏପର୍ଯ୍ୟନ୍ତ ଖାଇନି, ଖାଇବି ମିଶିକି ଖାଇବି କହିଲି, ମୋତେ ଖାଇନି, ତାକୁ ଦେଇଦେଇଛି, ମୁଁ ପରେ ଖାଇବି ଟିକେ ପରେ। ଫାଷ୍ଟ କହିବି ଆମର ଯେଉଁ ଅଛନ୍ତି ଓଡ଼ିଶା ବ୍ଲଗର୍ ରଶ୍ମିତା ଜୀ ଅଛନ୍ତି, ଆମର ଯିଏକି ବ୍ରହ୍ମପୁରରୁ ହିଁ ବିଲଙ୍ଗ୍ କରନ୍ତି, ତାଙ୍କୁ ଥ୍ୟାଙ୍କ ୟୁ କହିବି। କାହିଁକି ଥ୍ୟାଙ୍କ ୟୁ କହିବାର କାରଣ କ'ଣ ପାଇଁ ନା, ସିଏ ଆକ୍ଚୁଆଲି ମୋତେ କ'ଣ ସବୁ ଲେଡ଼ିଜ୍ମାନଙ୍କୁ ନର୍ମାଲି ଜୁଏଲେରୀ ଆଉ ଯାହା କିଛି ବି କସ୍ମେଟିକ୍ ଜିନିଷ କି ସାଜସଜା ଜିନିଷ ସମସ୍ତଙ୍କୁ, ସବୁ ଲେଡ଼ିଜ୍ମାନଙ୍କୁ ଯେମିତି କସ୍ମେଟିକ୍ ଆଇଟମ୍ ହଉ କି ଯେମିତି ଜୁଏଲେରୀ ଆଇଟମ୍ ହଉ ଯାହା କିଛି ବି ହଉ, ସବୁ ଲେଡ଼ିଜ୍ମାନଙ୍କର ସବୁଠୁ ବଡ଼ ୱିକ୍ନେସ୍ ଥାଏ, ଆଉ ମୋର ବି ସେମିତି ୱିକ୍ନେସ୍ ଥିଲା। ତ ସିଏ ଗୋଟେ ରିଭ୍ୟୁ ଦେଲେ, ଯେମିତି ଗୋଟେ ମାନେ ଏମିତି ରାଣୀହାର ଟାଇପ୍ର ଗୋଟେ ନେଇକି ଆସିଥିଲେ, ଆଉ ସେଇଟା କହିଲେ ଏଇ ବ୍ରହ୍ମପୁରରେ ହିଁ ଆମର, ତ ସିଏ ଜଣେ ଦୋକାନୀ ଥିଲେ ଯିଏକି ତାଙ୍କର ସପ୍କୁ ବନ୍ଦ କରିଦେଉଛନ୍ତି, ତ ସିଏ କ୍ଲୋଜ୍ କରିଦେବେ କହିକି ସବୁ ଯାହା କିଛି ବି 1 ଗ୍ରାମ୍ର ଆଇଟମ୍ ଥିଲା ସେସବୁକୁ କ'ଣ ନା 50% ଡିସ୍କାଉଣ୍ଟରେ ବିକି ଦେଉଛନ୍ତି। ତ ମୋତେ ଶୁଣିକି ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ଆରେ ବ୍ରହ୍ମପୁର ହେଇକି ମୁଁ ଜାଣିନି, ତ ବ୍ରହ୍ମପୁର କ'ଣ ଛୋଟିଆ ଜାଗା ନା କ'ଣ, ଏମିତିରେ ବି ତ ବହୁତ ଜାଗା ଅଛି, କେଉଁଠି କ'ଣ ହେଉଛି କିଏ ଜାଣିଛେ ସବୁ ଜିନିଷ। ତ ତାଙ୍କୁ ମୁଁ ପର୍ସନାଲି ମେସେଜ୍ କଲି ଇନଷ୍ଟାଗ୍ରାମ୍ରେ, ତ ଇନଷ୍ଟାଗ୍ରାମ୍ରେ ମେସେଜ୍ କଲା ପରେ ଥ୍ୟାଙ୍କ ୟୁ ଯେ ସିଏ ରିପ୍ଲାଏ ଦେଲେ, ଆଉ ରିପ୍ଲାଏ ଦେଲା ପରେ ଯେଉଁ ଜାଗାକୁ ଯାଇ ମାନେ ପ୍ରପର୍ ଆଡ୍ରେସ୍ ମୁଁ ବୁଝିପାରୁନଥିଲି, ସିଏ ଯେଉଁ ତାଙ୍କ ୟୁଟ୍ୟୁବ୍ରେ ଦେଇଥିଲେ ତାଙ୍କର ଯେଉଁ ମାନେ କ'ଣ କହନ୍ତି ଯେଉଁ ପର୍ସଟା ଅଛି ତା'ର ଭିଡ଼ିଓ ଦେଇଥିଲେ ସ୍କ୍ରିନ୍ କ୍ୟାପ୍ଚର୍, ଯାହା ବି ମୁଁ ଭଲସେ ଦେଖାଯାଉନଥିଲା, ତ ସେଥିପାଇଁ ମୁଁ ତାଙ୍କୁ ଇନଷ୍ଟାଗ୍ରାମ୍ରେ ମେସେଜ୍ କରିଥିଲି, ଆଉ ମୋ ମେସେଜ୍ର ରିପ୍ଲାଏ ମଧ୍ୟ ଦେଇଥିଲେ, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଥ୍ୟାଙ୍କ ୟୁ। ଆଉ ହଁ ବହୁତ ବହୁତ ଥ୍ୟାଙ୍କ ୟୁ ତାଙ୍କୁ। ଆଉ ଫାଇନାଲି ମୁଁ ବି ଗଲି, ଆଉ ଯାଇକି ଦେଖନ୍ତୁ ଏଇଟା ଗୋଟେ ନେଇକି ଆସିଲି, ଯେଉଁଟାକି 1 ଗ୍ରାମ୍ ଗୋଲ୍ଡର, ଗୋଲ୍ଡ ନୁହଁ 1 ଗ୍ରାମ୍ ଗୋଲ୍ଡ, ଆଉ ଏଇଟା ଗୋଟେ ନେଇକି ଆସିଲି, ଯେଉଁଟାକି ମୋତେ ମଙ୍ଗଳସୂତ୍ର କହିଲେ ନା ବହୁତ ପସନ୍ଦ ଚୁଡ଼ି, ମଙ୍ଗଳ ବହୁତ ବଢ଼ିଆ ଚୁଡ଼ି ଅଛି, ଆଉ ଆଉ ତ ସେ ଦୋକାନ ଏବେ ନଥିବ, ମାତ୍ର 2 ଦିନ ପାଇଁ ଥିଲା, ତ ଏଇଟା ଗୋଟେ ନେଇକି ଆସିଲି। ଏମିତି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା 1 ଗ୍ରାମ୍ ଗୋଲ୍ଡର। ଆଉ ଏଇ ଇୟରିଂଟା ଗୋଟେ ନେଇକି ଆସିଲି, ଆଉ ବାକି ଗୋଟେ ରାଣୀହାର ଗୋଟେ ଯେଉଁ ଅଛି ସେଇଟା ଗୋଟେ ନେଇକି ଆସିଲି, ତ ଏମିତି ସବୁ ନେଇକି ଆସିଲି, ଆଉ ସେ ତାଙ୍କ ପାଇଁ ହିଁ ମୁଁ ନେଇକି ଆସିପାରିଲି, ତ ସେଥି ଥ୍ୟାଙ୍କ ୟୁ ରଶ୍ମି, ଏଗେନ୍ ଏଣ୍ଡ ଏଗେନ୍ ଥ୍ୟାଙ୍କ ୟୁ ଯେ ମୁଁ ଯାଇକି ନେଇକି ଆସିପାରିଲି, ସେଥି ତମେ ରିପ୍ଲାଏ ଦେଇଥିବାର ମାନେ ପ୍ରପର୍ ଆଡ୍ରେସ୍ କହିଲ ଆଉ ରିପ୍ଲାଏ ବି ଦେଲ, ଚାଲ ଗଡ୍ ବ୍ଲେସ୍ ୟୁ। ଆଉ ତ ମାନେ ଏମିତିରେ କହିବାକୁ ଗଲେ ବି ମନ ବି ସେମିତିରେ କିଛି ଭଲ ଲାଗୁନି, କ'ଣ ନା ଝିଅର ପୁଣି ଥରେ ଇନଫେକ୍ସନ୍ ବାହାରିଛି, ଇନଫେକ୍ସନ୍ ବାହାରିଲା ପରେ ତା'ର ମାନେ ରୁଟିନ୍ ଟେଷ୍ଟ ଯେଉଁ ଥିଲା ରୁଟିନ୍ ଟେଷ୍ଟ ହେଇଛି, ବାକି କଲଚର୍ ଟେଷ୍ଟ ଯାଇଛି ଆସିନି ଯାଏଁ, କଲଚର୍ ଟେଷ୍ଟ କ'ଣ ଆସିବ ଭଲ, ସେ ଗୋଟେ ଜିନିଷ ପ୍ରେୟାର୍ କରୁଛି ଯେ ଯେମିତି କିଛି ନ ବାହାରୁ, ଭଲ ଭଲ ପଳେଇ ଆସୁ କହିକି, ଦେଖାଯାଉ କ'ଣ ଆସିବ କ'ଣ ନାହିଁ। ଚାଲ ନେବେ ଯିବା ଖାଇବା ପିଇବା, ଟିକିଏ ରେଷ୍ଟ, ମା ଝିଅ ଟିକିଏ ଶୋଇପଡ଼ିବୁ, ଆଉ ଶୋଇସାରିଲା ପରେ ଉଠିକି ତାକୁ ନେଇକି ଟିଉସନ୍ରେ ଛାଡ଼ିବି, ଟିଉସନ୍ରେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଁ ଆଉ ଗୋଟେ କଥା, ଯେଉଁ କଲର୍ କରୁଥିଲି ନା ଯେଉଁ ମାନେ ତ୍ରିମୂର୍ତ୍ତି ଯେଉଁ ଅଛନ୍ତି, ଜଗନ୍ନାଥ ବଳଭଦ୍ର ଚତୁର୍ଥ ମୂର୍ତ୍ତି, ସରି ତ୍ରିମୂର୍ତ୍ତି କହିଲି, ଯେଉଁ ଅଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ହଁ ସୁଦର୍ଶନ ଅଛନ୍ତି, ବଟ୍ ମୋର ଏଇ ମୂର୍ତ୍ତିରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହିଁ ଅଛନ୍ତି, ତ ତାଙ୍କୁ ଯେଉଁ କଲର୍,
अल्प अल्प होती पूरा कम्प्लीट है पूरा कम्प्लीट हो सारापर ही मुझे देखेबी एम अधा अधा के देखा थे तो चलो आज भिडियोटी के कौन लगे निहाती भाव कमेंट करेंगे जो मैंने भी कमेंट दौर ना सतरे बिलिव करनी एत खुशी लगुच कमेंट देखने जे वीडियो जो देख टाइम बाहर करते मूल्यवान टाइम बाहर करना समय ठू अधिक मूल्यवान कहले कि ना दुनिया रे तो टाइम बाहर करके देखिए देखिए पुणी कमेंट देव तो बहुत खुशी भी लगुच बहुत चलो वीडियो को बेस लंग करें हाँ आउ गोटे कथा कह वीडियो भल लगे वीडियो को लाइक करेंगे चैनल को सब्सक्राइब करेंगे पाखर थोड़ा बेल आइकन मतलब क्लिक करदे मोर सब वीडियो नोटिफिकेशन आपरे जल्दी जल्दी पहुँचे आउ गोटे कथ कह रिक्वेस्ट करके कहूँ जे मु देखुची बहुत जन मो वीडियो को देखुचानी बट से माने सब्सक्राइब करना मो चैनल को तो प्लीज से रिक्वेस्ट से माने सब्सक्राइब कर दिखाँ वीडियो को एमती भाव देखुन बहुत सारा भल पाइबा दूर चलो ये रोच खाई पीबी टे रेस्ट नहीं झील को ट्यूसन नहीं कि जदि हो रास्तार ट्यूसन गला बाटे आप सहित मिसी ना ना ट्यूसन आसला सहित मिसी रखुची बाय देखो दे पिला ट्यूसन रेडी एम चलू ट्यूसन को चाबी आ जल्दी नहीं क्या कौन बाहर कर चल घरद्वार के गंधिया ही पड़ी ट्यूशन रे छाड़ी के आसला पर घर क्लीन कर देखु मामा चाबी पकोची चल मो अरे चलो चले ट्यूशन रसगले प्रबल गरम हो साढ़े पांचटा साढ़े पांचटा छा जाए खरा कमुनि बिलकुल हाँ तो देखते घर हालत कमी रही ए घर द्वार सफा करदेवि क्लीन करदेवि झाड़ू मारबी तापर जा ड्रेस चेंज करके धूप देदेवि धूप दे सारापर पुणी जी झील को लेकिन आसवापी फ्रेंड्स मुझे आसे आसिकी टे कम करदेवि तो बड़ी रेजिस्टर कलानी तो से बसली फैन अन कर बसली बहुत जोर गरम लगुला टे झाड़ मरने पर कम स्टार्ट करसिकाँचटा कि पांचटारे भी केत जोर से खरा हो बाहर कह बहुत जोर खरा हो पूरा हाथ कर बहुत जोर खरा होते जोर से खरा हो आसिक संध्या पाँच बाजला बहुत जोर खरा हो खरा दिन जीवन एक्चुअली मनीष मान से खरा आसे खरा ना खरा होनी बर्षा ना बर्षा होनी शीत ना शीत होनी बट सतरे खरा दिन बहुत कष्टदायक दिए एत जोर से खरा हम एत संध्या पाँचटा साढ़े पाँचटा जाए खरा रोच पूरा चल गोटे कथा कह भाबुच भाबुच कह ना कह एम कहीकि भावुच तो सीमती किसी इरादा ना क्या मुझे जो कौन कहते हैं कंटा गड़े लुग पकई झगड़ा करवा कथ से कथा मुझे कहूनी मुझे कहार मैंने जो मैंने जो यूट्यूबर मैंने कहते जे वीडियो कर चलो किंतु पैसा पे आशा रखनी भाई जदि पैसा पे आशा न रख वीडियो कहीं कर कल जदि यूट्यूब डिक्लेयर हो जो मैंने भिड करस एम खुशी कर कि एंटरटेनमेंट कर आ पेमेंट आसवन देखिए केते जन यूट्यूबर अच्छा जे करीडियो कहीं भी करेनि मुझे सियोर कहीं भी करेनि और जो मैंने कहूना मैंने एमती आम भिड कर पैसा पे आशा रखनी सेटा भूल सेमती कहनी
ଆଉ ଯେଉଁମାନେ ନୂଆ ୟୁଟ୍ୟୁବର ଅଛନ୍ତି ସେମାନେ ବି କିଛି ପଇସା ଭାଇ, ମୁଁ ବି ସେ ଭିତରେ ଅଛି। ମୁଁ ଭାବୁଛି ମୁଁ ନାହିଁ ବୋଲି, ମୁଁ ବି ସେଇ ପଇସା ଆଶା ନେଇକି ହିଁ ଭିଡ଼ିଓ କରୁଛି। ମୁଁ ବି ଭାବୁଛି ମୋର କେବେ 1K ସବସ୍କ୍ରାଇବର ହବ, କେବେ ମୋ 4000 ମାନେ ୱାଚ୍ ଟାଇମ୍ ହବ, କେବେ ମୋ ଚ୍ୟାନେଲ ମୋନିଟାଇଜେସନ୍ ହବ, କେବେ ପେମେଣ୍ଟ ଆସିବ ଷ୍ଟାର୍ଟ ହବ, ମୁଁ ବି ସେ ଜିନିଷ ଭାବୁଛି। ହଁ, ତ ସେଥିପାଇଁ ଯେଉଁମାନେ ମାନେ ପୁରୁଣା ୟୁଟ୍ୟୁବର ହେଲାଣି, ଯେଉଁମାନଙ୍କର ସବସ୍କ୍ରାଇବର ବଢ଼ିଲାଣି, ଯେଉଁମାନଙ୍କର ପେମେଣ୍ଟ ଆସିବା ଷ୍ଟାର୍ଟ ହେଲାଣି, ତ ସେମାନେ କେବେ ବି କୁହନ୍ତିନି ଆପଣ ପେମେଣ୍ଟ ପାଉଛନ୍ତି। ହଁ, ଭିଡ଼ିଓ କରୁଛନ୍ତି, କଷ୍ଟ ବି କରୁଛନ୍ତି, ଭିଡ଼ିଓ ପାଇଁ ବି ବହୁତ ମେହନତ ବି କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଏଡ଼ିଟିଂ କରୁଛନ୍ତି, କାହିଁକିନା ଆମେ ନିଜେ ଭିଡ଼ିଓ କରୁଛୁ ତ ଜାଣୁଛୁ ଭିଡ଼ିଓ କଲେ କ'ଣ କଷ୍ଟ କ'ଣ ମେହନତ ହେଉଛି ଯାହା କିଛି। ତ ସେଥିପାଇଁ ଯେଉଁମାନେ ଭିଡ଼ିଓ କରୁଛନ୍ତି ଆଉ ଏମିତି ଟାଇପ୍ର କଥା କହୁଛନ୍ତି ନା, ତ ପ୍ଲିଜ୍ ଏମିତି କୁହନ୍ତୁନି, କାହିଁକିନା ଏମିତି କହିଲେ ଆମକୁ ମାନେ କ'ଣ ଯେ ଗୋଟେ ଯେଉଁମାନେ ତ ଷ୍ଟ୍ରଙ୍ଗ୍ ଅଛନ୍ତି ସେମାନଙ୍କୁ ଠିକ୍ ଅଛି। ମୁଁ ମୋ କଥା କହୁଛି, ମୁଁ କାହା କଥା କହୁନି। ତ ଯେଉଁମାନେ ମୋ ଭଳିଆ ମେଣ୍ଟାଲିଟିର ଥିବେ ତ ସେମାନେ ବି, ଆଉ ଯଦି ପଇସା ତୁମେ ତାହେଲେ ଭିଡ଼ିଓ କରିକି ଫାଇଦା କ'ଣ ନା, ଗୋଟେ ଜିନିଷ ଷ୍ଟାର୍ଟ କରିଛ ମାନେ ତାକୁ କରିଚାଲ କରିଚାଲ କରିଚାଲ, ବାକି ସକ୍ସେସ୍ ହେବା ତ ନିଜର ପରିଶ୍ରମ ଉପରେ ଡିପେଣ୍ଡ କରୁଛି, ନିଜେ କେତେ ପରିଶ୍ରମ କରୁଛ ତା ଉପରେ ହିଁ ଡିପେଣ୍ଡ କରୁଛି। ତ ସେଥିପାଇଁ କିଛି ୟୁଟ୍ୟୁବର ଅଛନ୍ତି, ରିକ୍ୱେଷ୍ଟ କରୁଛି ସେମାନେ ପ୍ଲିଜ୍ ଏମିତି କୁହନି ଯେ ପଇସା ପାଉଛ ଆଉ ପଇସା ପାଇଁ କରନି ବୋଲି ଯେଉଁମାନେ କହୁଛ। ବିନା ପଇସାରେ, ବିନା ସ୍ୱାର୍ଥ, ବିନା ପଇସାରେ ଆଜିକାଲି ଦୁନିଆରେ କିଛି ବି ହୁଏନି, କିଛି ବି ହୁଏନି, ମାନେ ଏତିକି ଟିକିଏ ପବନ ବି ମିଳେନି କହିବାକୁ ଗଲେ। ତ ଚାଲନ୍ତୁ ଏମିତି କହିଲି, ମୋର କିଛି ଇରାଦା ସେମିତି ନାହିଁ ଯେ ଝଗଡ଼ା କରିବା କି କାହାକୁ ଇଣ୍ଡିକେସନ୍ କରିକି କହିବା। ମୁଁ କାହାକୁ ବି ଇଣ୍ଡିକେସନ୍ କରୁଛି, ଯେଉଁମାନେ କହୁଛନ୍ତି, ଯେଉଁମାନେ ମୁଁ ଜାଣିନି ସେମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିବ କି ନ ପହଞ୍ଚିବ, ବଟ୍ ଯେଉଁମାନେ ଏମିତି କହୁଛନ୍ତି ତ ସେମାନଙ୍କୁ ପ୍ଲିଜ୍ ଏମିତି କୁହନ୍ତୁନି ଯେ ଭିଡ଼ିଓ କରନ୍ତୁ, ବାକି ପଇସା ପାଇଁ ଆଶା ରଖନ୍ତୁନି। ଯଦି ପଇସା ପାଇଁ ଆଶା ରଖ ମାନେ ରଖିକି ଯଦି ଭିଡ଼ିଓ କରିବନି ତାହେଲେ ଆପଣମାନେ କାହିଁକି ଭିଡ଼ିଓ କରୁଛନ୍ତି? କ'ଣ ଏମିତି ଏଣ୍ଟରଟେନମେଣ୍ଟ ପାଇଁ ଏତେ ପରିଶ୍ରମ କରିକି ଭିଡ଼ିଓ କରିବେ, ଡାଟା ୱେଷ୍ଟ କରିକି ଭିଡ଼ିଓକୁ ୟୁଟ୍ୟୁବରେ ପୋଷ୍ଟ କରିବେ? ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କଲେ 1GB ପାଖାପାଖି ଡାଟା ସରୁଛୁ, ତ ଏମିତି କ'ଣ ଚୁଛେରେ ଚୁଛେରେ ଭିଡ଼ିଓ କରୁଛନ୍ତି ଆପଣମାନେ? ଇରିଟେଟ୍ ଲାଗିଲା କଣ୍ଟିନ୍ୟୁ। ଦୁଇ ଚାରି ଜଣ କ'ଣ ତିନି, ସେଇ ଦୁଇ ତିନି ଜଣ ଏମିତି ପୁରା କଣ୍ଟିନ୍ୟୁ କହିଲେ ଭିଡ଼ିଓ, ମୁଁ ଯେଉଁମାନଙ୍କର ଦେଖେ ନା ସେମାନେ ଏମିତି କହିଲେ, ତ ମୋତେ ମାନେ ଚିଡ଼ଚିଡ଼ା ଟାଇପ୍ର ଲାଗିଲା। ଆରେ କରୁଛ ତ କରୁଛ, ତମେ କର ଭିଡ଼ିଓ, କିଏ ଭିଡ଼ିଓ କରିବ, କ'ଣ କରିବ, ପଇସା ମିଳିବ କି ନାହିଁ, ନ ମିଳିବ କି ନାହିଁ, ସେ କଥା କାହିଁ କହୁଛ? ତମକୁ ତ ବରାବର ପଇସା ମିଳୁଛି, 5 ଟଙ୍କା ବି ମିଳୁ, 5 ଟଙ୍କା ପାଇଁ ବି ବହୁତ ପରିଶ୍ରମ କରିବାକୁ ପଡ଼େ, ଟଙ୍କାଟେ ବି ସେମିତି କେହି ଦେବେନି। ଗୋଟେ ଟଙ୍କା ପାଇଁ ବି ବହୁତ ପରିଶ୍ରମ କଲେ ଯାଇକି ଗୋଟେ ଟଙ୍କା ମିଳେ, ତ ଏମିତି କାହିଁକି କହୁଛନ୍ତି ଯେ ଭିଡ଼ିଓ କରିଛନ୍ତି ଆଉ ପଇସା ପାଇଁ ଆଶା ରଖୁନି? ନା, ସେଇଟା ଭୁଲ, ଏମିତି କୁହନ୍ତୁନି ପ୍ଲିଜ୍। ତ ଚାଲନ୍ତୁ, ବହୁତ ହେଇଗଲା ଭୁଲ, ମାନେ ସତରେ ମୋତେ କଣ୍ଟିନ୍ୟୁ ଭିଡ଼ିଓ ଦେଖି ଦେଖିକି ନା ଯେ ଭିଡ଼ିଓ ଇଏ କର, ପୋଷ୍ଟ କର, ପଇସା ମିଳେନି, ପଇସା ମିଳେନି, ଆରେ ତମେ କାହିଁ କରୁଛ ଯଦି ପଇସା ମିଳୁନି? ମୋତେ ଇରିଟେଟ୍ ଲାଗିଲା ଆର ସତରେ, ସେଥିଲାଗି ମୁଁ ଏ ଜିନିଷଟା କହିଲି, ନହେଲେ ମୋତେ ବି ଇଣ୍ଟରେଷ୍ଟ ନଥିଲା କାହା ଟପିକ୍ରେ ନେଇକି ମୋତେ କହିବା ପାଇଁ। ମୋତେ ମୋ ଭିଡ଼ିଓ ମୁଁ ଯାହା ବି କଲି, ଚାହେ ସେ ଲେମ୍ବୁ ପାଣି ବନେଇ ନେଇକି ଭିଡ଼ିଓ ବି ପୋଷ୍ଟ କରିପାରିବି, ବଟ୍ ଏ ଜିନିଷଟା ମୁଁ କଣ୍ଟିନ୍ୟୁ 3-4 ଜଣଙ୍କ ମାନେ 3-4 ଜଣ ୟୁଟ୍ୟୁବରଙ୍କଠୁ ଶୁଣିଲି, ଆଉ ଯେଉଁମାନେ କି ବରାବର ପେମେଣ୍ଟ ପାଉଛନ୍ତି, ବରାବର ସେମାନଙ୍କର ସବସ୍କ୍ରାଇବର ବି ବଢ଼ିଛନ୍ତି, ପାଖାପାଖି ବହୁତ ଅଛନ୍ତି, 1,00,000 ସବସ୍କ୍ରାଇବର ହେବେଣି, ତ ଏମିତି କହିଲେ କ'ଣ ଭଲ ଲାଗୁନି ନା? ଚାଲନ୍ତୁ, ଆଉ କ'ଣ କହିବି, ଲାଇଫ୍ଟାକୁ ଏମିତି ବଞ୍ଚୁଛନ୍ତି ନା, ଯେମିତି ମୁଁ କୁହେ, ମୁଁ ବି ବେଳେବେଳେ ଟେନସନ୍ ହେଇଯାଏ, ଷ୍ଟ୍ରେସ୍ ନିଏ, ବଟ୍ ମୁଁ କହିବାରେ ମାନେ ଲାଇଫ୍ଟାକୁ ଏମିତି ବଞ୍ଚ, ଛୋଟ ଛୁଆ ଭଳିଆ ବଞ୍ଚ, ତ ଛୋଟ ଛୁଆ ଭଳିଆ ବଞ୍ଚିବ ନା, ଲାଇଫ୍ଟା ବଞ୍ଚିବା ପାଇଁ ବହୁତ ସହଜ ହେଇଯିବ ନା, ଟେନସନ୍ ଥିବ ନା, ଦୁଃଖ ଥିବ ନା, କ'ଣ ଦୁଃଖ ଚିନ୍ତା ଟେନସନ୍ ଆସିଲେ ବି ଯେମିତି ଛୁଆମାନେ କିଛି ଫରକ ପଡ଼ୁନି, କିଛି ଜାଣନ୍ତିନି, ଠିକ୍ ସେମିତି ବଡ଼ ଭଳିଆ ଯଦି ଲାଇଫ୍ ବଞ୍ଚିବ ନା, ମାନେ ବଡ଼ ଲୋକ ହେଲେ ବି ନିଜ ଲାଇଫ୍ଟାକୁ ଛୁଆ ଭଳିଆ ତିଆରି କରନ୍ତୁ, ଯେମିତିକି ନା ଲାଇଫ୍ରେ ଦୁଃଖ ଥିବ ନା, ଚିନ୍ତା ଥିବ ନା, ଟେନସନ୍ ଥିବ ନା, କ'ଣ କିଛି ନଥିବ। ବାକି ବଡ଼ ଲୋକ ଭଳିଆ ବଞ୍ଚିବ ତ ଦୁଃଖ ଜଞ୍ଜାଳ କରି କେତେବେଳେ ଲାଇଫ୍ ପଳେଇଥିବ କିଛି ଜଣା ହିଁ ପଡ଼ିବନି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବି, ଯାଉଛି ମୁଁ ମୋର ଘର ଦ୍ୱାରା ସବୁ କ୍ଲିନ୍ କରିଦେବି, ଝାଡ଼ୁ କରିଦେବି, ଯାହା ଯେଉଁଠି ଯେମିତି ପଡ଼ୁଛି ସବୁ ଜିନିଷ
ଭଲସେ ରଖାରଖି କରିଦେବି। ତାପରେ ଏବେ ଆସିଗଲାଣି 5:10 ହେଲାଣି, ଭାବୁଛି ଟିକେ ଗୋଟେ ଦୁଇଟା ରିଲ୍ କରିଦେବି। ଆଉ ରିଲ୍ କରିସାରିଲା ପରେ ତାପରେ ଚା ଟିକେ ପିଇବି, ଧୂପ ଦେବି, ତାପରେ ବାହାରିବି ଝିଅକୁ ନେଇକି ଆସିବା ପାଇଁ। ଝିଅକୁ ନେଇକି ଆସିଲା ପରେ ତାପରେ ଯାହା ହବ ହବ, ଦେଖିବା କ'ଣ କ'ଣ, ସେ ବସିକି ତାର ହୋମୱାର୍କ କରେଇବି ଏମିତି ଆଉ। ଯାହା ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି, ଏ ଭିଡ଼ିଓକୁ ଆଜି ଏଠି ଏଣ୍ଡ କରିଦେବି। ଆଜିର ଭିଡ଼ିଓ ଯଦି ଟିକେ ବି ଏତିକି ନା ହବ, ଟିକେ ବି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଯଦି ଏତିକି ଟିକେ ବି ଭଲ ଲାଗିଥିବ, କେଉଁଠି ନା କେଉଁଠି ଗୋଟେ ଜାଗାରେ ବି ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ମୋ କଥାବାର୍ତ୍ତା ଯାହା ବି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆଉ ଯେଉଁମାନେ ଭଲ ପାଇବା ଦେଉଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଭିଡ଼ିଓ ମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନ କରିକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜି ପାଇଁ ଏତିକି ରହୁଛି, ଆପଣଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜି ରହୁଛି, ବାଏ, ଲଭ୍ ୟୁ ଅଲ୍, ଟେକ୍ କେୟାର।